ଏତେ ଦିନର ଅପେକ୍ଷାର ପରେ ମ୍ୟାଚ୍ରେ ଖେଳିବାର ଦେଖିବାକୁ ମିଳିଲା ତେନ୍ଦୁଲକରଙ୍କୁ। ସଚିନ ତେନ୍ଦୁଲକରଙ୍କ ପୁଅ ଅର୍ଜୁନ ତେନ୍ଦୁଲକର ଫାଇନାଲି ମୁମ୍ବାଇ ତରଫରୁ ନିଜର ଓପନ କରିଥିଲେ। ଆସନ୍ତୁ କାଲିର ମ୍ୟାଚ୍ ବିଷୟରେ ଜାଣିବା। ମୁମ୍ବାଇ ଆଉ କଲିକତା ମ୍ୟାଚ୍ରେ ମୁମ୍ବାଇ ତରଫରୁ ରୋହିତ ଶର୍ମାଙ୍କ ବଦଳରେ ସୂର୍ଯ୍ୟକୁମାର ଯାଦବ କ୍ୟାପ୍ଟେନ୍ସି କରିଥିଲେ। ସେ ଟସ୍ ଜିତି ପ୍ରଥମେ ବୋଲିଂ କରିବାର ଡିସିସନ ନେଇଥିଲେ। କୋଲକାତା ତରଫରୁ ରହମାନୁଲ୍ଲା ଗୁରବାଜ ଆଉ ଏନ୍ ଜଗଦୀଶନ ଓପନ କରିଥିଲେ। ଜଗଦୀଶନ 0 ବନେଇଥିଲେ, ଗୁରବାଜ 8 ରନ୍ ବନାଇଥିଲେ। କିନ୍ତୁ ମୁମ୍ବାଇର ଟେନସନ ବଢ଼ାଇଥିଲେ ଭେଙ୍କଟେଶ ଆୟର। ସେ 49 ବଲରେ ନିଜର ସେଞ୍ଚୁରୀ ପୂରଣ କରିଥିଲେ। ସେ କୋଲକାତା ତରଫରୁ ସେକେଣ୍ଡ ବ୍ୟାଟ୍ସମ୍ୟାନ୍, ଯିଏକି ଆଇପିଏଲ୍ ଇତିହାସରେ ନିଜର 100 ପୂରଣ କରିଥିଲେ। ଏହି କାମ ପ୍ରଥମେ ବ୍ରାଣ୍ଡନ ମ୍ୟାକଲମ୍ କୋଲକାତା ତରଫରୁ କରିଥିଲେ। ସେ କୋଲକାତା ତରଫରୁ ଏକମାତ୍ର ବ୍ୟାଟ୍ସମ୍ୟାନ୍ ଥିଲେ, ଯିଏକି ଆଇପିଏଲରେ 100 ଲଗାଇଥିଲେ। ଆୟର 51 ବଲରେ 104 ରନ୍ ବନେଇ ଆଉଟ୍ ହୋଇଥିଲେ। ନୀତିଶ ରାଣା, ଶାର୍ଦୁଲ ଠାକୁର ଆଉ ରିଙ୍କୁ ସିଂ କିଛି ଖାସ୍ କରିପାରିନଥିଲେ। ରସଲ 11 ବଲରେ 21 ରନ୍ ବନେଇଥିଲେ, ଯାହାଫଳରେ କୋଲକାତା ଟୋଟାଲ 185 ରନ୍ ବନେଇ ପାରିଥିଲା। ମୁମ୍ବାଇ ତରଫରୁ ଇମ୍ପାକ୍ଟ ପ୍ଲେୟାର ରୂପରେ ରୋହିତ ଶର୍ମା ଆଉ ଇଶାନ କିଶାନ ଓପନ କରିଥିଲେ। ରୋହିତ 13 ବଲରେ 20 ରନ୍ ବନେଇ ଆଉଟ୍ ହୋଇଥିଲେ। ଇଶାନ କିଶାନ 25 ବଲରେ 58 ରନ୍ ବନେଇ ବରୁଣ ଚକ୍ରବର୍ତ୍ତୀଙ୍କ ଦ୍ୱାରା ଆଉଟ୍ ହୋଇଥିଲେ। ସୂର୍ଯ୍ୟକୁମାର ଯାଦବ ମଧ୍ୟ ଭଲ ବ୍ୟାଟିଂ କରିଥିଲେ। ତିଲକ ବର୍ମା 25 ବଲରେ 30 ରନ୍ ବନେଇ ସୁୟଶ ଶର୍ମାଙ୍କ ବଲରେ ବୋଲ୍ଡ ହୋଇଥିଲେ। ସୂର୍ଯ୍ୟକୁମାର ଯାଦବ 25 ବଲରେ 43 ରନ୍ ବନେଇ ଆଉଟ୍ ହେଲେ। ଟିମ୍ ଡେଭିଡ୍ 13 ବଲରେ 24 ରନ୍ ବନେଇ ପାରିଥିଲେ। ମୁମ୍ବାଇ ଏହି ମ୍ୟାଚ୍ 5 ୱିକେଟରେ ଜିତି ପଏଣ୍ଟସ ଟେବୁଲର 8 ନମ୍ବରରେ ପହଞ୍ଚିଛି। ଏମିତି ପ୍ରତ୍ୟେକଟି କ୍ରିକେଟ ମ୍ୟାଚ୍ର ରିଭ୍ୟୁ ଜାଣିବା ପାଇଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ କରି ରଖନ୍ତୁ।